गल्प शिकार गाल्पिक भगवती चरण पाणिग्राही से अंचल घिनुआर नाम विख्यात शिकारी हिसाब से जना तार प्रथम अस्त्र निज हाथ तैयारी धनुषर से तीर मारे बेले चित हो शोपड़े बाँ पादटी धनु लगे कान पर्यंत तीरटी टाणी नहीं छाड़ दिए माइलिए दूर तीर मारी से लाख विंधि पारे ये धनुषर साहाज्यरे से हरिण बारहा भालु मारी अगणन चिताबाघ में मारी अनेक किंतु महाबल मारी गोटे दुईटी महाबल दुईटी मारी से डेपुटी कमिशनर ठारु बेस पुरस्कार पाई से दिन भोरु से एक अद्भुत शिकार नहीं कमिशन को बंगला पाखरे हाजर गोटे कांधरे तार धनुटी झुलुची हाथ में दी तीन टा तीर आर कांधरे टांगियाटी पड़ी घिनुआ को के बेसर देखी अर्दली पचारा किरे आज कि शिकार आनीछु घिनुआ सांगे तार भल जनाशुना तार बक्सीस बक्सीस्र अंशीदार से केते थर होइछि उत्तर रे घिनुआ ता मैला दांत दुईटी केवल देखाइला से हसिला कि खेलिला जानिबार उपाय नाही प्रकृत रे हस बोली जहा को कहे जे घिनुआ ठारे ताहा केही केबे देखि नै बेले बेले से एही परि दांत देखाए ताहा हस नुहे कि कांद नुहे केवल दांत देखा अर्दली पचारिला किबे कि शिकार आनीछु घिनुआ तार गामुछारे बंधा होइथिबा गोटे पदार्थ को देखाई कहला जे से आज एक मस्त बड़ जानवर शिकार करदली पचारा बाघ घिनुआ मुंड हल ना जनला तेब कौन चिता भालु बारहा घिनुआ केवल मुंड हल आब कौ गोलमा शुणी साहेब बंगला भितर बाहरी आसे घिनुआ मुंडिया बारी पुणी साहेब को सहीपरी दांत देखाला साहेब शिकार चेहरा देखा उत्सुक प्रकाश करिबारु घिनुआ गामुछा भितर बाहर करी साहेबों पाद तले थोइला गोटे सज कटा मणिष मुंड साहेब चमकी पड़ी पाहुंडे दुई पाउंड पछक गले घिनुआ हाथ बढ़ाई मागिला साहेब बक्सीस किछि क्षण परे मन को संभाली दे साहेब घिनुआ को बक्सीस पाई अपेक्षा करने को इशारा कले एवं भीतर को जाई फोन द्वारा सशस्त्र पुलिस फौज डकाइले यह व्यतीत घिनुआ को जबत करिबार उपाय नहीं देहरे तार गोटे असुर बल हाथ में पुणी तार धनुषर और टांगिया रही जेते बेले हाथ कड़ी गोड़ कड़ी पिंधि घिनुआ को हाजत रे रहिबा को हेला से किछि बुझी पारिला नहीं ताकु एपरी भाबरे अटकाई रखिबार मतलब कौन सुविधा पाइले से कहारी कहारी की ए विषय पचारे किए कहे तार फासी हेबो किए कहे से जीव कलापाणी काहेकि से एमिती कि अपराध करिछि कि किछि बुझि न पारि सेमानक कथा को से विश्वास करि पारे नहीं शेषरे दिने डेपुटी कमिशनर परिदर्शन करने को आसी से तांकु ही सब हाल पचारा से कहले जे पूर्वर से बाघ भालु मारुला बोली संगे संगे बक्सीस पाला एवं मारी मनीष एथर कि बक्सीस पाइब ता पांच छण तो फेर बुझी पचारि ठीक करे यही कथाटी ही घिनुआ मन को मानला जोदिन तार विचार है घिनुआ मने भाविला से दिन ताकु बक्सीस मिलिबो से उत्साहित हो जज आगे सबु बिवरणी कहिबाकु लागला से जे गोविंद सर्दार को हाणिला सेइथिपाई ताकु कम कष्ट करिबाकु पड़िनाई आउ अनेक ताकु मारिबाकु छकी थिले किंतु केही मारि पारि नथिले गोविंद सर्दार जे सबु बेले मोटर रे जिबा आसिबा करे से तार धन संपत्ति कमेइछि अन्य समस्त को लुटी करी बड़ा सैतान लोक थिला से केते लोकों को से मारी केते लोकों को उच्छन करी
କେତେ ସ୍ତ୍ରୀ ଲୋକଙ୍କର ଇଜ୍ଜତ ନେଇଛି ତାର ଠିକଣା ନାହିଁ। ଘିନୁଆର ସବୁ ଜମିବାଡ଼ି ମଧ୍ୟ ନେଇ ନିଜର କରିଛି। ସେଦିନ ସନ୍ଧ୍ୟାରେ ଘିନୁଆର ସ୍ତ୍ରୀ ଉପରେ ଅତ୍ୟାଚାର କରିବାକୁ ବସିଥିଲା। ଏତେ ବଡ଼ ବହପ ଘିନୁଆକୁ ଦେଖି ମଟରରେ ପଳାଇ ଯାଉଥିଲା। ତା ହାବୁଡ଼ରୁ ଖସି ଚାଲିଯିବ, ତାର ମଟର ଚକକୁ ତୀର ମାରି ଘିନୁଆ ମଟରକୁ ଅଚଳ କରିଥିଲା। ତାପରେ ଟାଙ୍ଗିଆରେ ତାର ମୁଣ୍ଡଟି କାଟିଦେଇ ସିଧା ଦୌଡ଼ିଲା ରାତି ରାତି ଜଙ୍ଗଲ ଭିତର ଦେଇ। 30 ମାଇଲ ରାସ୍ତା ଏକ ନିଶ୍ୱାସରେ ଦୌଡ଼ି ସେ ଡେପୁଟି କମିଶନରଙ୍କ ବଙ୍ଗଳା ପାଖରେ ହାଜର ହେଲା। ଗୋବିନ୍ଦ ସର୍ଦ୍ଦାର ସାମାନ୍ୟ ଲୋକ ନୁହେଁ, ହାତରେ ତେର ଥାଏ ସବୁବେଳେ ବନ୍ଧୁକ। ବାଘ ଭାଲୁଙ୍କ ଅପେକ୍ଷା କେତେ ଲୋକ ତାକୁ ବେଶୀ ଭୟ କରନ୍ତି। ବାଘ ଭାଲୁଙ୍କ ଅପେକ୍ଷା ସେ ଲୋକଙ୍କର କ୍ଷତି କରେ ଢେର ବେଶୀ। ତାକୁ ମାରିବା ପାଇଁ ଘିନୁଆ କମ୍ ସାହସ ଓ ବିଚକ୍ଷଣତା ଖର୍ଚ୍ଚ କରିନାହିଁ। କିଛି ବର୍ଷ ତଳେ ମେଳିଆ ଝପଟ ସିଂହର ମୁଣ୍ଡ କାଟିଥିବାରୁ ସାହେବ ଡୋରାକୁ 500 ଟଙ୍କା ବକ୍ସିସ୍ ଦେଇଥିଲେ। ଝପଟ ସିଂ ଏକ ରକମର ଭଲ ଲୋକ ଥିଲା। ସେ ସ୍ତ୍ରୀ ଲୋକଙ୍କ ଇଜ୍ଜତ ନେଇନାହିଁ କି କାହାରି ଜମିବାଡ଼ି ଦଖଲ କରିନାହିଁ, ସେ କେବଳ ଖଜଣାଖାନା ଲୁଟି କରିଥିଲା। ଆଉ କେତେଜଣ ସିପାହୀଙ୍କୁ ମାରିଥିଲା ଗୋବିନ୍ଦ ସର୍ଦ୍ଦାର, କିନ୍ତୁ ବଡ଼ ଓ ଭୟଙ୍କର ଲୋକ। ତାକୁ ମାରିଥିବାରୁ ଘିନୁଆକୁ ଅଧିକ ବକ୍ସିସ୍ ମିଳିବା ଉଚିତ। ଘିନୁଆର ଗଳ୍ପ ଗଳ୍ପ ଶୁଣି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଜର୍ଜ ସାହେବ ହସି ହସି କହିଲେ, ହଁ ଉପଯୁକ୍ତ ବକ୍ସିସ୍ ଦିଆଯିବ। ସରକାର ଓକିଲ କହିଲେ, ତତେ ଏଠାକୁ ଖାସ୍ ଅଣା ହୋଇଛି ବକ୍ସିସ୍ ଦିଆଯିବା ଲାଗି। ଘିନୁଆ ଏହାକୁ ପରିହାସ ନ ମଣି ସତ ବୋଲି ମନେ କଲା, କାରଣ ହସ କୌତୁକ ଥଟ୍ଟା ପରିହାସ ସେ ଜାଣେ ନାହିଁ, ତାର ଯେ ନିତାନ୍ତ ନିପଟ ରସଶୂନ୍ୟ ପ୍ରକୃତି। ଶେଷରେ ରାୟ ଦିଆଗଲା ପ୍ରାଣଦଣ୍ଡ। ଘିନୁଆ ଏହାର ଅର୍ଥ ବୁଝିଲା ନାହିଁ, ପୁଣି ଜେଲ୍କୁ ଫେରାଇ ତାକୁ ବୁଝାଇ ଦିଆଗଲା ଯେ ତାର ବକ୍ସିସ୍ ପାଇବାର ଦିନ ଆସୁଛି। ଘିନୁଆ ସେ ପର୍ଯ୍ୟନ୍ତ ବୁଝିଲା ନାହିଁ ଯେ ସେ ଜଣେ ଅପରାଧୀ ଓ ସେଥିଲାଗି ତାକୁ ପ୍ରାଣଦଣ୍ଡ ଆଦେଶ ହୋଇଛି। ଝପଟ ସିଂହଙ୍କୁ ମାରିବା ଓ ଗୋବିନ୍ଦ ସର୍ଦ୍ଦାରକୁ ମାରିବା ଯେ ଏକ କଥା ନୁହେଁ, ତାହା ସେ ବୁଝିବ କାହୁଁ। ସେ ଜାଣିଲା ନାହିଁ ଯେ ଗୋଟିଏ ଗୌରବ ବିଷୟ, ଅନ୍ୟଟି ଦୋଷାବହ। ଆଇନର ସୂକ୍ଷ୍ମ ଜାଲ ଭିତରେ ପଶିବାକୁ ତାର ମୁଣ୍ଡ ନାହିଁ, ସେ ଯେ ବଣୁଆ ସାନ୍ତାଳ। ସେ ମନେ ମନେ ଭାବେ, ଡୋରା 500 ଟଙ୍କା ପାଇଛି ଝପଟ ସିଂହଙ୍କୁ ମାରି, ସେଥିରୁ ବେଶୀ ନଦେଲେ କାହିଁକି ନେବ, ସବୁ ଫେରାଇ ଦେଇ କହିବ କିଛି ନ ଦିଅ ପଛେ ସାହେବ, ଡୋରା ଠାରୁ ବେଶୀ ପାଇବା ମୋର ହକ୍। ଜେଲ୍ର ଅନ୍ଧାରିଆ ନିର୍ଜନ ଗୁମ୍ଫାରେ ରହି ସେ କେତେ କ'ଣ ଭାବେ, କଥାବାର୍ତ୍ତା କରିବାକୁ ସେ କାହାରିକୁ ଦେଖେ ନାହିଁ, କଥାବାର୍ତ୍ତା କରିବାକୁ ବି ତାର ଆଗ୍ରହ ନଥାଏ, କେବଳ ବକ୍ସିସ୍ ପାଇ ଘରକୁ ଫେରିବାକୁ ତାର ମନ ଛଟପଟ ହେଉଥାଏ। ଶେଷରେ ତାର ଫାଶୀର ଦିନ ଆସିଲା। ତାକୁ ପଚରାଗଲା ତାର ଶେଷରେ କ'ଣ ଦରକାର, ସେ କହିଲା, ମୋର ବକ୍ସିସ୍। ଆଚ୍ଛା ବକ୍ସିସ୍ ପାଇବୁ ଆ କହି ତାକୁ ନେଇଗଲେ। ମୁଣ୍ଡରେ ତାର ଗୋଟିଏ କଳା କନାର ଖୋଳ ପିନ୍ଧାଇ ଦିଆଗଲା। ଘିନୁଆ ମନେ ମନେ ବିଚାରିଲା, ଆଖିରେ ଅନ୍ଧ ପୋଟଳି ଦେଇ ହାତରେ ତାର ସୁନା ରୂପା ଢାଳି ଦିଆଯିବ, ସରକାର ଘରର କେତେ ଫାନ୍ଦି ଫିକର, କାଇଦା କଟକଣା ଅଛି, ଖାଲି ସେତିକି କ'ଣ ବକ୍ସିସ୍ ଦିଆଯିବ, ସେ ଘରକୁ ଫେରି ସବୁ ଦେଖାଇବ, କି ଖୁସି ହେବ ସ୍ତ୍ରୀ ତାର ସେସବୁ ଦେଖି। ଭଲ ଘରଦ୍ୱାର କରି ଜମିବାଡ଼ି ଚାଷୀ ସେ ସୁଖରେ ରହିବ। ଆଉ ତାର ଗୋବିନ୍ଦ ସର୍ଦ୍ଦାର ନାହିଁ ଯେ ସବୁ ଲୁଟି କରି ନେବ। ହଠାତ୍ କ'ଣ ଗୋଟେ ବେକରେ ବାଜିଲା। ଏଇଠାରେ ଗପଟିର ପରିସମାପ୍ତି ଘଟୁଛି। ଅତି ଚମତ୍କାର ଗଳ୍ପ ନା? ଶିକାର ଗଳ୍ପ ମାର୍କ୍ସବାଦୀ ଚେତନାର ଏକ ପ୍ରତିନିଧି ଓ ଶ୍ରେଣୀୟ ଗଳ୍ପ।
ବିଶ୍ୱ ସାହିତ୍ୟରେ ଶିକାର ଗଳ୍ପ ଏକ ଉଦାହରଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଗତିବାଦୀ ଯୁଗରେ ମାନବବାଦର ଯେଉଁ ଆବେଗ ଏବଂ ବେଦନା ତାହା କିଭଳି ଭାବରେ ଗୋଟିଏ ନୂତନ ରୂପ ନେଇ ସାହିତ୍ୟରେ ରୂପାନ୍ତରିତ ଘଟିଥିଲା ଘିନୁଆ ଚରିତ୍ର ମାଧ୍ୟମରେ, ଶିକାର ଗଳ୍ପ ମାଧ୍ୟମରେ। ଚିର ଅବହେଳିତ ମଣିଷମାନଙ୍କର ପୁଞ୍ଜୀଭୂତ ବେଦନାର ପରିପ୍ରକାଶ ହେଉଛି ଘିନୁଆ ଗଳ୍ପ। ଏହି ଗଳ୍ପ ସମ୍ପର୍କରେ ତତ୍କାଳୀନ ସମୟରେ 29 ଡିସେମ୍ବର 1924 ସମାଜର ଯେଉଁ ସମ୍ପାଦକୀୟ ପୃଷ୍ଠା ଥିଲା ସେଥିରେ ଗୋପବନ୍ଧୁ ଉଲ୍ଲେଖ କରିଛନ୍ତି ଯେ ସାମ୍ୟବାଦ ଚେତନା ସମଗ୍ର ଭାରତବର୍ଷରେ 1930 ପର୍ଯ୍ୟନ୍ତ ଠିଆ ହୋଇପାରିନଥିଲା। 1930-31 ଦୁଇଟା ଗୋଲ୍ ଟେବୁଲ୍ ବୈଠକର ଅସଫଳତା ଭାରତୀୟମାନଙ୍କ ମନରେ ଗାନ୍ଧିଜୀଙ୍କ ନେତୃତ୍ୱ ପ୍ରତି ସାମାନ୍ୟତମ ଅବିଶ୍ୱାସ ଜନ୍ମାଇଲା। ଏହି ସୁଯୋଗରେ ଲେନିନ୍ ଷ୍ଟାଲିନ୍ ପ୍ରଦର୍ଶିତ ରକ୍ତାକ୍ତ ବୈପ୍ଳବିକ ଧାରା ମୁଣ୍ଡ ଟେକିଲା। ଓଡ଼ିଶା ମାଟିରେ ଏହି ନୂତନ ଚେତନାର ପୃଷ୍ଠପୋଷକ କିଏ ଥିଲେ ନା ସ୍ୱର୍ଗତ କମ୍ରେଡ୍ ଭଗବତୀ ଚରଣ ପାଣିଗ୍ରାହୀ। ଭଗବତୀ ଚରଣ ପାଣିଗ୍ରାହୀଙ୍କର ଶ୍ରେଷ୍ଠ ଗଳ୍ପ ହେଉଛି ଶିକାର। ଏହି ଗଳ୍ପଟି ଆଧୁନିକ ପତ୍ରିକାରେ ପ୍ରଥମ ସଂଖ୍ୟାରେ ପ୍ରକାଶିତ ହୋଇ ଓଡ଼ିଆ କ୍ଷୁଦ୍ର ଗଳ୍ପ ଓ ପ୍ରଗତିବାଦୀ ସାହିତ୍ୟ କ୍ଷେତ୍ରରେ ଆଲୋଡ଼ନ ସୃଷ୍ଟି କରିଥିଲା। ଆଦିବାସୀ ଯୁବକ ଘିନୁଆର ଚରିତ୍ର ମାଧ୍ୟମରେ ଧନିକ ଅତ୍ୟାଚାରୀ ସାହୁକାର ଜମିଦାରମାନଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହେଉଛି ଶିକାର ଗଳ୍ପର ମୁଖ୍ୟ ଲକ୍ଷ୍ୟ। ଏହିଭଳି ସାହିତ୍ୟ ଧର୍ମୀ ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ଶେୟାର କରନ୍ତୁ ଏବଂ କେଉଁଭଳି ଭିଡ଼ିଓ ଆପଣମାନଙ୍କୁ ଆବଶ୍ୟକ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାନ୍ତୁ।